তোতে ছাড়ি ଓହୋ ଏ ଝିଅଟା କୁଆଡ଼େ ଗଲା କେଜାଣି ମଣିଷ କାମରୁ ଫେରିଲା ବେଳକୁ ପାଣି ଟୋପେ ବି ମିଳିବାକୁ ନାହିଁ। ବାନ୍ଧେ ହ୍ୟାଲୋ ବାନ୍ଧେ ବାନ୍ଧେ ହ୍ୟାଲୋ ବାନ୍ଧେ ନାଇଁ ରେ ଶଙ୍କରା, ତୁ ଯେତେ ଡାକିଲେ ବି ତୋ ଭଉଣୀ ବାନ୍ଧିକି ଏଇଠି ଆଉ ପାଇପାରିବୁନି। ମାନେ ମାନେ ଗଲା କୁଆଡ଼େ? ସେ କୁଆଡ଼େ ଯାଇନି ବା, ସେ ଗୋଟାଏ ଟୋକା ସହିତ ଏଇଠି ରାସଲୀଳା କରୁଛି। ମଉସା ଆପଣ କ'ଣ ସତ କହୁଛନ୍ତି? ସତ କ'ଣ? ମୁଁ ପରା ନିଜ ଆଖିରେ ଦେଖିକି ଆସିଛି। ଆଉ ସେଇ ଟୋକା କିଏ ଜାଣିଛୁ? ଆମ ଗାଁର ସେଇ ଜାରଜ ଟୋକା ଶିବା ନା। ଆଉ ଆରେ ତୋ ଭଉଣୀ ଗୋଟେ ଜାରଜକୁ ବାହା ହେଲେ ତୋ ମହାନୀ ସତ ରହିବ ତ? ଏଇ ସାଇ ଭାଇରେ ମୁଣ୍ଡ ଦେଇକି ବାଟ ଚାଲି ପାରିବୁ ତ? ମଉସା ଆପଣ ଯାହା ମୋ ଭଉଣୀ ବିଷୟରେ କହିଯାଉଛନ୍ତି ତାହା ସତ ବୋଲି ଆପଣଙ୍କ ପାଖରେ କି ପ୍ରମାଣ ଅଛି? ଇରେ ମୁଁ ଦୁର୍ବଳ ହଟୁଆ, ମୁଁ କେବେ ମିଛ କହେନି। ଯଦି ବିଶ୍ୱାସ ଲାଗୁନି ନଈକୂଳକୁ ଯା, ସବୁ ପ୍ରମାଣ ଆପେ ଆପେ ପାଇଯିବୁ। ଇଏ ଭଲ କଲେ ମତେ ନା ନେଇକି ଦେଖଉଛି। ଆଉ ରହ ସମୟ ଆସିଲେ ଜାଣିବୁ। ହଁ ସମୟ ଆସିଲେ ଜାଣିବୁ। ଆସୁଛି ରହ। ମଉସା ମୋ ଭଉଣୀ ମାନି ପୁଣି ସେ ଜାରଜ ଶିବାକୁ ଭଲ ପାଉଛି ନା? ମତେ ଯାଇ ଦେଖିବାକୁ ପଡିବ। ଯଦି ସେମିତି ହେଇଥାଏ ମୁଁ ସେ ଦି ଜଣ କେବେ ବି ଛାଡ଼ିବିନି। ହଁ ମୁଁ କେବେ ବି ଛାଡ଼ିବିନି। ଆଲୋ ମାନି, ତୁ ସିଆ ପାଇଁ ଏତେ ମରି ଯାଉଛୁ କାହିଁକି ଯେ? କେମିତି ମରିବନି? ଏ ତାକୁ ଏମିତି ଭଲ ପାଉଛେ, ଶିବାକୁ ଦିନ ନ ଦେଖିଲେ ରହିପାରୁନି। ସତରେ ତୋ ପ୍ରେମକୁ ମାନିବା ପଡ଼ିବ। ହଲ ସେ ମୋ ମନ ଭିତରେ ଏମିତି ବସା ବାନ୍ଧିଛି ଯେ ତା ବିନା ମୋ ନିଶ୍ୱାସ ବି ଚାଲି ପାରୁନି। ତା କଥା ନ ଭାବିଲେ ମୋ ଆଖିରେ ଜମା ନିଦ ହଉନି। ହଲ ମୁଁ ସତ କହୁଛି, ତା ବିନା ମୁଁ ଜମାରୁ ବଞ୍ଚି ପାରିବିନି। ଆଲୋ ଆଲୋ, ତୁ ସିନା ଶିବାକୁ ବାହା ହେବାକୁ ସ୍ୱପ୍ନ ଦେଉଛୁ, କିନ୍ତୁ ତୁ ତାକୁ ପାଇପାରିବୁ ତ? ମୋ ମନେ କହୁଛି ମୁଁ ତାକୁ ନିଶ୍ଚୟ ପାଇବି। ଆଉ ଯଦି ପାଇପାରିବିନି ତାହେଲେ ସେଇଦିନ ମୋ ନିଜକୁ ଶେଷ କରିଦେବି। ହଉ, ତୋ ସ୍ୱପ୍ନଟା ସତ ହଉ। ତୋ ବାହାଘର ଦିନକୁ ଆମେ ପୁରା ଡିଜେ ବଜେଇକି ନାଚିବୁ। ଆଲୋ ଏପଟେ ଦେଖିଲ କିଏ ଜଣେ ଆସୁଛି। କିଏ ଆଉ ଆସିବ? ସେଇ ଶିବ ଆସିଥିବ ନା। ଆଉ ଚାଲ ଆମେ ଆଉ ଟିକେ ରହିବାନି, ନ ସେ ଲାଜ କରିବ। ହଉ ଚାଲ। ଚାଲ। ଆରେ ରୁହ, ଆସିବେନି ତୁ ଯେତେ ଚେଷ୍ଟା କରିବି ତୋ ସାଙ୍ଗମାନେ ଆଉ ତମକୁ ଫେରିବେନି। ସେମାନେ ପରା ଏଠାରୁ ଚାଲିଗଲେଣି। କିଏ ତୁ ଏଠାକୁ କାହିଁକି ଆସିଛୁ? ବାବା ସିଂ, ଆରେ ତୋ ଦେହରେ ଯେମିତି ରଙ୍ଗ ଚଢୁଛି ମୁଁ କଣ ଯିଏ ବି ତୋ ପାଖକୁ ଦୌଡ଼ି ଆସିବେ। ଏଇ ଆସୁନୁ, ନିରଳିଆ ଜାଗା, ସୁନସାନିଆ ମାଟି, ନଈକୂଳରେ ଏକା ଏକା କଣ କରୁଛୁ ବା? ଧରି ମୋ ପାଖକୁ ଦାଦା ତୁ ଯା ଚାଚା କହୁଛି ଏରେ ପାଟି କରି ଗାଲକୁ ଡାକିବି ତ ପିଠା ଚଉତ ବୁଡାଇ ଦେବେ। ডাকলো কালকে ডাক চিলে চিলে ক এই দেখো ମୋ ବାବା ସିଂହର ଇଜ୍ଜତ ହଉଛି କିଛି ଲାଭ ହବନି। ଭଲେ ଭଲେ ତୁ ଯଦି ରାଜି ହୋଇଯିବୁ ଦରକାର ପଡ଼ିଲେ ମୁଁ ତୋତେ ରାଣୀ କରି ରଖିବି। ନ ଯାଏ ତୋ ଦେହରେ ମୁଁ ଏମିତି କଲର ମାରିଦେବି ଯେ ସକାଳ ପାଇଲା ବେଳକୁ ତୁ କାହାକୁ ମୁହଁ ଦେଖେଇ ପାରିବୁନି। ଫେରି ମୋ ପାଖକୁ ଆ। ପ୍ରଥମେ ପ୍ରଥମେ ଝିଅମାନଙ୍କୁ କେତେ ଡର ଲାଗିବ, ଡରିଲେ ପରା ବହୁତ ଭଲ ନୁହଁ ଲୋ। ସେ ଡରଟାକୁ ଛଡ଼େଇ ଦେବି। ଆ ବା ମୋ ପାଖକୁ ଥରେ। ଆରାମ ଦାଦା ଏରେ ଛାଡ଼ ତୋର, ତୁ ମତେ ଚୁମା ଦେବୁ। ଭଲ ଲାଗିଲା।
ମୋ କଳି ହାତର ଶବ୍ଦ ଚାପୁଡ଼ାଟା ମୋ ଭାଗ୍ୟକୁ ବଦଳେଇ ଦେଲାଇ। ମାନୁନୁ ଗଦାଇ ଥାପଡ଼ରେ କ'ଣ ଭଲ ଲାଗିବ? ମାର ଆଉ ଥରେ ମାର। ତୁ ମାରୁଥିବୁ ମୁଁ ମାଡ଼ ଖାଉଥିବି। ମାର ବେ ଆଉ ଥରେ ମାର। আমায় হারাম দাদা মানি তোর হাত লাগাই পাই সাহস কলু কেমিতি বে মালিক ମୋ ପ୍ରବୋଧ କଲେ ମାଲିକ କଥା ଶୁଣିଲେନି। ତେଣୁ ତା ଦେହ ଟିକେ ପଞ୍ଝା ମାରିଦେଲେ ଅସୁବିଧା କ'ଣ? ମୋର ଅଧିକାର ଅଛି। ତାପରେ କେବଳ ମୋର ଅଧିକାର ଅଛି ତୋର ନୁହେଁ ବେ। ଯଦି ମାଲିକ ତୁ ଭଲ ପାଉଛୁ ତାହେଲେ ପକେଟରେ ପୁଣି ବୁଲୁନୁ। ୟବର ଘରେ ପୁଙ୍ଗୁଳ ହେଇ ବୁଲିବ ଆଉ ମୋରି ଭଳି ବଡ଼ ଦେଖିବାକୁ ଛାଡ଼ିବି କେମିତି କହ? ଶିବ ଶୁଣୁଛ ସେ କେମିତି ନିର୍ଲଜ ଭଳି କଥାବାର୍ତ୍ତା କରୁଛି। ମାର ମାର ଏଟାକୁ ମାରିବା ତା ହାତ କ'ଣ ଭାଙ୍ଗି ଦିଅ। ଇଲୋ ହେଇଲୋ ସେ ମତେ ମାରିବ? ଏଇ ବାବା ସିଂର ନାଁ ଶୁଣିଲେ ପରା ତା ପେଣ୍ଟ ଢିଲା ହେଇଯିବ। ସେ ମତେ ମାରିବ କ'ଣ? କ'ଣ କହିଲୁ ବେ? ଆରେ କ'ଣ କହିଲୁ ବେ? ବାବା ସିଂ ଆମେ ତୋ ନାଁ ଶୁଣିଲେ ମୋ ପେଟ ଢିଲା ହବ। ଆମେ ସାମ୍ନା କରି ଦେଖ କାମ ଢିଲା ହଉଛି। ବାଜୁ ପ୍ରଥମ ଥର ବଏ ଆଜି କେହି ଜଣେ ମୋ ଆଖି ଆଖି ମିଶାଇ କହିବା ପାଇଁ ସାହସ କରିଛି। ଏଇ ସହରରେ ନାଁ ଶୁଣିଲେ ସମସ୍ତେ କହନ୍ତି ବାଟ ଛାଡ଼ବେ। ବାବା ସିଂ ନାଁରେ ଗୋଟାଏ ଶୈତାନ ଆସୁଛି। ଏଇ ତୋରି ମୋରି ଭିତରେ ଛକା ବନ୍ଧର ଖେଳ ହବ। ଏଥିରେ ଯେ ଜିତିବ ସେ ସବୁଦିନ ପାଇଁ ଜିତିବ ଆଉ ଯିଏ ହାରିବ ତାକୁ ମରିବାକୁ ହବ। ତାହେଲେ ଡେରି ଖାଇକି ତାହେଲେ ଚାଲ। ହରାମଜାଦା ବାବା ସିଂ ଦେଖେ ଉଠିଲା ଆଉ ଦେବୀ ଥାନ୍ତା ଏଇଠି ମାରି ଶେଷ କରିଦେଇଥାନ୍ତି। ଥାଉ ଶିବା ତାକୁ ଜୀବନରୁ ମାରିଦେଲେ ଆମକୁ କ'ଣ ମିଳିବ? ଏମାନେ ମୁଁ ଯଦି ଠିକ ସମୟରେ ଆସିନଥିଲେ ସେ ହରାମଜାଦା ବାବା ସିଂ ତୋ ଇଜ୍ଜତକୁ ବର୍ବାଦ କରି ଦେଇଥାନ୍ତା। କ'ଣ ଜାଣିପାରୁଛୁ? ହଁ ଜାଣିଛି ସେ ମତେ ବର୍ବାଦ କରିଦେଇଥାନ୍ତା। ଆଉ ମୁଁ କ'ଣ ଚୈତ୍ରହୀନ ହୋଇ ଆତ୍ମହତ୍ୟା କରିଥାନ୍ତି? ନାଇଁ ମାନେ ଏମିତି କଥା କହନି। ଆରେ ତୋର ଯଦି କିଛି ହେଇଗଲେ ମୁଁ କ'ଣ ରହିପାରିବି? ନାଇଁ ମାନେ କେବେ ନୁହେଁ ତୋ ବିନା ମୁଁ ଗୋଟେ ମିନିଟ୍ ବି ରହିପାରିବିନି। ମାନେ ଆଉ ତୁ କ'ଣ ଭାବୁଛୁ ତୋ ବିନା ମୁଁ ବଞ୍ଚିପାରିବି? ନାହିଁ ଶିବା ଆମ ଦେହଟା ସିନା ଅଲଗା ହେଲେ ଆମ ମନ ଗୋଟିଏ ଜୀବନ ଗୋଟିଏ। এই বন্ধন এই জন্মরে নুহে 7 জন্ম যাই বি কেবে ভাগিবনি। হ্যাঁ মানে ଆମ ପରି ଭଲ ପାଇବା ଏ ଦୁନିଆରେ କେହି ବି ପାଉନଥିବେ ଯେ କି ମାନି ଆଉ ଶିବା। ସତରେ ମାନେ ତୋତେ ଦେଖିଲା ଦିନଠୁ ମୁଁ ଏମିତି ପାଗଳ ହେଇଯାଇଛି ଯେ ଆଉ ତୋତେ ଥରେ ନ ଦେଖିଲେ ଆରେ ମୁଁ ଜମା ରହିପାରୁନି। ଶିବା ଶିବା ମାନେ ଲଭ୍ ୟୁ ମାନେ ଶିବା ମାନେ
ମାନେ ଶେଷରେ ମୋ ସୌନ୍ଦର୍ଯ୍ୟକୁ ଠିକ ବୋଲି ପ୍ରମାଣ କରିଦେଲୁ। ଆଜି ତ ଟଟି ଚିବି ମୁଁ ତତେ ମାରିଦେବେ। ହଁ ମୁଁ ମାରିଦେବେ। ଶଙ୍କର ଭାଇ ମାଲିକ ମୋ ସାମ୍ନାରେ ମାରି ପାରିବନି। ଏ କଥା କହିବାକୁ ତୁ କିଏ ବେ? ସେଇଟା ତ ପଚାରୁଛି। ମାଲିକ ମାରିବା ପାଇଁ ତମେ କିଏ? ମୁଁ ହଉଛି ମାଲିର ବଡ ଭାଇ। ଆଉ ମୁଁ ହଉଛି ମାଲିର ସ୍ୱାମୀ। ଆମେ ଏ ଶିବା ଏ କଥା ତୁ କୋଉ ସାହସରେ କହିପାରୁଛୁ ଭାଇ? ବିଶ୍ୱାସ ଲାଗୁନି? ଯଦି ବିଶ୍ୱାସ ଲାଗୁନି ତାହେଲେ ନିଜ ଭଉଣୀକୁ ପଚାରି ପାର ଏଇଟା ସତ ନା ମିଛ। କହ ମାନେ ଶିବା ଯାହା କହୁଛି ତା ମିଛ ବୋଲି କହିଦେ। ଏଇ ଶଳାଟାକୁ ମୁଁ ଏଇଠି ମାରି ଶେଷ କରିଦେବି। କହ ମାନି କେତେ ଥର ହାତରେ ହାତ ରଖି କଥା ଦେଇଥିଲ ମୋ ଜୀବନ ସାଥୀ ହେବି ବୋଲି। ଆଉ ସବୁଦିନ ମୋ ପାଖରେ ରହିବି। ଆଉ ଦରକାର ପଡ଼ିଲେ ତମର ଏ ଶଙ୍କର ଭାଇକୁ ଛାଡ଼ି ମୋ ପାଖକୁ ଚାଲି ଆସି ବୋଲି କଥା ଦେଇଥିଲ। ଆରେ କୁହ ନା ତୋ ଭାଇଙ୍କ ସାମ୍ନାରେ ସବୁ ସତ କହିଦିଅ। ପାଇକି ରହିଗଲୁ ମାନେ କହ ଏ ଶିବା ଯାହା କହୁଛି ତା କଣ ସତ? ଭାଇ ତାଙ୍କ କଥାଟା ସତ। ଶଙ୍କର ଭାଇ ଏତେ ସବୁ ଜାଣି ସାରିଲା ପରେ ବି ମାନି ଉପରେ ହାତ ଉଠେଇ ଭାଇ ସାହସ କଲ କେମିତି? ଆମେ ହେଇ ତୁ କଣ ମତେ ଧମକ ଦଉଛୁ? ଲାଭର ଧମକ ନୁହେଁ ଚେତାବନୀ ଦଉଛି। ଆଜି ନହେଲେ କାଲି ମାନି ବାହା ହେଇକି ଯିବ। ଆଉ ଆମେ ଦୁହେଁ ପରସ୍ପରକୁ ବହୁତ ଭଲ ପାଉ ଆଉ ବାହା ହବାକୁ ଚାହୁଁ। ଏଥିରେ ଅସୁବିଧା କଣ? ଅସୁବିଧା ଅଛି କାହିଁକି ନା ତୁ ହଉଛୁ ଗୋଟିଏ ଜାରଜ ଯାର ବାପା ମା ବୋଲି କିଛି ଠିକଣା ନାହିଁ। ସେ ଭଳିଆ ଲୋକ ସାଙ୍ଗରେ ମୋ ଭଉଣୀ ମାନିର ବାହାଘର ମୁଁ କରିଦେଇ ପାରିବିନି। ଆଉ ହଁ ତୋ ବାପା ମା ତତେ ଜନ୍ମ ଦେଇ ଗୋଟିଏ ଅଳିଆ ଗଦା ଉପରେ ଫୋପାଡ଼ି ଦେଇଥିଲେ। ତାପରେ କିଛି ଗାଁ ଲୋକ ତତେ ଉଦ୍ଧାର କରି ଅନାଥ ଆଶ୍ରମରେ ଛାଡ଼ି ଦେଇଥିଲେ। କଣ ଶିବା ଏ କଥା କଣ ମିଛ? ହଁ ଏଇ କଥା ସତ। ଆପଣ ଯାହା କହିଲେ ଏଇଟା ସବୁ ସତ। ମୋ ମା ବାବାର ଠିକଣା ନାହିଁ। ମୁଁ ଗୋଟେ ଜାରଜ କିନ୍ତୁ ମାଲିକୁ ମୋ ଜୀବନ ଠାରୁ ଅଧିକ ଭଲ ପାଏ। ଭାଇ ସବୁ ଜାଣିକି ବି ମୁଁ ତାକୁ ଭଲ ପାଉଛି। ସେ ଯାହା ବି ହେଇଯାଉ ନା କାହିଁକି ସେ ଗୋଟେ ମଣିଷ ବହୁତ ଭଲ ମଣିଷ ଭାଇ। ତୁ ଚୁପ କର ମାନେ ଦରକାର ପଡ଼ିଲେ ତ ବେକରେ ମୁଁ ପଥର ବାଜେଇ ନଈ ପାଣିରେ ଫୋପାଡ଼ି ଦେବି କିନ୍ତୁ ଏଭଳିଆ ଗୋଟେ ଜାରଜ ସହିତ ତୋ ବାହାଘର ମୁଁ କରିଦେଇ ପାରିବେ ନାହିଁ। ଶଙ୍କର ଭାଇ ତମ ଧମକ ଶୁଣି ସାରିଲା ପରେ ମତେ ଯାହା ଲାଗୁଛି ମାଲିକୁ ଏଠାରୁ ନେଇକି ଯାଇଥାନ୍ତେ କିନ୍ତୁ ମୁଁ ଗୋଟେ ଡ୍ରାଇଭର ପର ଗାଡ଼ି ଚଲେଇ ମୁଁ ପେଟ ବସିଛି ଆଉ ରହିବା ପାଇଁ ଘର କଡ଼େ ନାହିଁ। ଘର କଡ଼େ ହେଇଯାଉ ଦେଖିବ ସେଇଦିନ ମାଲିକୁ ଉଠାଇକି ନେଇଯିବି। ତମେ ବି କିଛି କରିପାରିବନି। ଆମେ ତୁ ଯାଉଛୁ ନା ନାଇଁ ବେ ଏଠାରୁ? ଯିବି ଚାଲିଯିବି ଏ ଜାଗା ଛାଡ଼ି ଚାଲିଯିବି କିନ୍ତୁ ମାନିବି ନା ରହିବା ବହୁତ ମୁସ୍କିଲ। ତା ବିନା ଗୋଟେ ମିନିଟ୍ ବି ରହିପାରିବିନି। ହେ ମାନି ତୁ କାନ୍ଦୁଛୁ କାହିଁକି? ମାନି ତୁ କାନ୍ଦିଲେ ମୋର ଛୋଟିଆ ଘର କଟେ ହେଇଯାଉ ଦେଖିବୁ ତୋତେ ଏଠାରୁ ନେଇକି ଯିବି। ମାନି ମୁଁ ନେଇକି ଯିବି। ତମେ ଯାଅନି ମୁଁ ତ ବିନା ବଞ୍ଚି ପାରିବିନି। ମୁଁ ବଞ୍ଚି ପାରିବିନି। ଆରେ ମୁଁ କଣ ତ ବିନା ରହିପାରିବି ଯାଇପାରି ନାହିଁ। ତୁ ବିନା ଗୋଟେ ମିନିଟ୍ ବି ବଞ୍ଚି ପାରିବିନି। ମାନେ ମୁଁ ଗୋଟେ ମିନିଟ୍ ବି ରହିପାରିବିନି। ଶିବା ଡ୍ରାଇଭର କଣ କହିକି ଚାଲିଗଲା? ଏଥିରେ ତାଙ୍କର କିଛି ଦୋଷ ନାହିଁ ଭାଇ। ସବୁ ଭୁଲ ମୋର। ମତେ କ୍ଷମା କରି ଦିଅନ୍ତୁ। ଏତେ ସବୁ ହେଇଗଲା ପରେ ବି ଯଦି ତୁ ସେ ଶିବା ଡ୍ରାଇଭରକୁ ବାହା ହେବା କଥା କହିବୁ ତାହେଲେ ତୁ ତ ଭାଇର ମଲା ମୁହଁ ଦେଖିବୁ। ଭାଇ ଆଉ ଯଦି କେବେ ସେ ଶିବା ଡ୍ରାଇଭର ସହିତ ଫେରାର ହେଇଯିବାକୁ ଚାହୁଁ ତାହେଲେ ତୁ ମତେ ମାରିଦେ ଆଉ ମୋ ଶବକୁ ନେଇକି ଚାଲିଯା। ନାଇଁ ଭାଇ ନାଇଁ ତମେ ଯେମିତି କୁହନି ଆଜି ତତେ କହିବାକୁ ପଡିବ ମାଲି।
ଯେ ଆଜି ତୋ ପାଇଁ କିଏ ବଡ଼? ତୋ ପାଇଁ ଏ ଭାଇ ବଡ଼ ନା ସେ ଶିବା ବଡ଼? ତୋ ପାଇଁ ଆଜି ତୋ ଭାଇର ମୂଲ୍ୟ ଅଧିକ ନା ତୋ ପ୍ରେମିକର ମୂଲ୍ୟ ଅଧିକ? ମୋ ଭାଇ ବଡ଼, ମୋ ଭାଇ ମୋ ପାଇଁ ସବୁ କିଛି। କିନ୍ତୁ ତୋ କଥା ଉପରେ ମୋର ଜମା ଭରସା ନାହିଁ। ମୋ ଉପରେ ଭରସା ରଖ ଭାଇ। ତୁମ ମା ଜନ୍ମ ରକ୍ଷା ପାଇଁ ଆଜି ମୋ ଭଲ ପାଇବାକୁ, ଆଜି ମୋ ପ୍ରେମକୁ ସବୁଦିନ ପାଇଁ ଭୁଲି ଯିବି। ମୁଁ ଭୁଲି ଯିବି। ଖାଲି ସେମିତି କହିଦେଲେ ହବନି ବାଲି। ତତେ ମୋ ମୁଣ୍ଡ ଛୁଇଁ ନିୟମ କରି କହିବାକୁ ପଡିବ ଯେ ଆଜିଠାରୁ ସେ ଶିବାକୁ ତୁ ଭୁଲି ଯିବୁ। ଆଉ ଆଜିଠୁ ସେ ଶିବା ସହିତ କିଛି ବି ସମ୍ପର୍କ ରଖିବୁନି। କହ, ମୋ ମୁଣ୍ଡ ଛୁଇଁ ନିୟମ କରି କହ। ରହିଗଲୁ କାହିଁକି ମାନେ କହ। ମୋ ଜୀବନ ତୁମ ବିନା ଜୀବନରେ କିଛି ଲଢ଼ା କିଛି ଲଢ଼ା ମୁଣ୍ଡ ଛୁଇଁଲି ଭାଇ। ଆଜିଠୁ ମୁଁ ସେଥିବାକୁ ଭୁଲି ଯିବି। ମୁଁ ଭୁଲି ଯିବି। ତୁ ପରମ ମିଠା ସପନ ଶଙ୍କରା ରେ ଶଙ୍କରା, ମୁଁ କହିଦେବା କଥାଟା ସତ ନା ମିଛ ଦେଖିଲୁ ତ? ମଉସା କାମ କରିଥିବ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି ମଉସା। ହେଲେ ଆଜି ମୁଁ ତାକୁ ମୋ ରାଣ ନିୟମ ଦେଇ ସେ ଶିବା ଠାରୁ ଅଲଗା କରିଦେଇଛି ମଉସା। ଭଲ କିନ୍ତୁ ଝିଅକୁ ବେଶୀ ଦିନ ଘରେ ରଖିବା ଭଲ ନୁହଁ। ଆଜିକା ଡେଟ୍ରେ ଝିଅମାନଙ୍କ ଉପରେ ଜମା ଭରସା ନାହିଁ। କେତେବେଳେ କେଉଁ ଟଙ୍କା ସହିତ ସେଟିଂ ବାଟିଂ ହେଇ କୁଆଡ଼େ ପଳେଇଛୁ କିଛି କହି ହବନି। ତେଣୁ ଏଇ ସାଙ୍ଗେ ସାଙ୍ଗେ ତୋ ଭଉଣୀର ବାହାଘର କରିଦେ। ଆଉ ହେଲେ ମଉସା ମୁଁ ଏତେ ଶୀଘ୍ର ବରପାତ୍ର ଯୋଗାଡ଼ କରିବି କୋଉଠୁ ମଉସା? ଆରେ ତୁ ଏଥିପାଇଁ ଟେନସନ୍ ନେଉଛୁ କାହିଁକି? ମୋ ପାଖରେ ଗୋଟେ ବଢ଼ିଆ ପ୍ରସ୍ତାବ ଅଛି, କହିବି? କିନ୍ତୁ ମଉସା ଏଥିରେ ପଚାରିବାର କ'ଣ ଅଛି? ମୋ ଧର୍ମ ଭଉଣୀ ବାସନ୍ତୀ ମଙ୍ଗଳପୁର ରାଘବ ସାହାଣୀକୁ ବାହା ହେଇଛି। ତାଙ୍କ ପୁଅ ମାନେ ମୋ ଭଣଜା ସହିତ ତୋ ଭଉଣୀର ବାହାଘର ହବ। ଆଉ ହେଲେ ମଉସା ଆମେ ତ ଗରିବ ଲୋକ ମଉସା। ସେମାନେ ଯଦି ଯୌତୁକ ବାବଦକୁ ଡିମାଣ୍ଡ ମାଗନ୍ତି ତାହେଲେ ଏତେ ଶୀଘ୍ର ମୁଁ ଟଙ୍କା ଯୋଗାଡ଼ କରିବି କୋଉଠୁ ମଉସା? କିଛି ନାହିଁ। ସେମାନେ ବିନା ଯୌତୁକରେ ବାହାଘର କରି ନେଇଯିବେ। କିନ୍ତୁ ଏଥିରେ ଗୋଟେ କାରଣ ଅଛି। କାରଣ? କଥା କ'ଣ କି, ମୋ ଭଣଜା ଟିକେ ମଦ ପାଣି ପିଆପି କରେ ଆଉ ପିଇବାରେ ପଞ୍ଚାୟତର ଗୋଟେ ବଡ଼ ରେକର୍ଡ ଅଛି। ଆଉ କେବେ କେବେ ବେଶୀ ହେଇଗଲେ ଏ ପ୍ୟାଣ୍ଟରେ ବି ଶିଶୁ କରିଦିଏ। ମଉସା ଆପଣଙ୍କ ଭଣଜା ମଧୁଆ ହଉ କି ଜୁଆରୀ ହଉ ମୋର ସେତିକି କିଛି ଆପତ୍ତି ନାହିଁ ମଉସା। ମୁଁ ଏ ବାହାଘର ପ୍ରସ୍ତାବରେ ରାଜି। ହଁ ମୁଁ ରାଜି। ସବୁ ଜାଣି ସାରିଲା ପରେ ବି ମୋ ଭଣଜା ସହିତ ବାହା କରିବାକୁ ରାଜି ହେଇଗଲୁ ରେ? ତୋ ବୋର୍ଡରେ କିଛି ଡିଫେକ୍ଟ ନାହିଁ ତ? ନାଇଁ ମଉସା, ସେ ଶିବା ଭଳି ଗୋଟେ ଚାରଜକୁ ବାହା ଦେବା ଅପେକ୍ଷା ମୁଁ ଆପଣଙ୍କ ଭଣଜା ମଧୁଆ ହେଲେ ବି ବାହା ଦେବି। ଆଉ ଏଥିରେ ମୁଁ ବହୁତ ଖୁସି। ହଁ ବହୁତ ଖୁସି। ହେଲା ତ ଆଉ ପୁଣି ଡେରି କାହିଁକି? ଚାଲ ମୁଁ ଆଜି ମଙ୍ଗଳପୁର ଯିବି। ଚାଲନ୍ତୁ ମଉସା। ଚାଲ। ନିଜ ସ୍ତ୍ରୀ ବାର୍ତ୍ତା କହିବ ବାବା ସିଂଟା ଗୋଟେ ବେଇମାନ କାହିଁକି ବେ? କ'ଣ ପାଇଁ ତୁ ମୋ ବିଷୟରେ କହିବାକୁ ତୁ ସାହସ କଲୁ? କେମିତି ମାରୁ ତ ଜୀବନରେ ମାରିଦେବି। ହଁ
ମାର ମାର ମତେ ମାରି ମାରି ଜୀବନରେ ମାରିଦେବି ତମର ଏ କୁକର୍ମ ପାଇଁ ମୁଁ ନିଶ୍ଚୟ ବିରୋଧ କରିବି କାହିଁକି ନା ମୁଁ ହଉଛି ତମ ସ୍ତ୍ରୀ ଆଉ ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ଏମିତି ଭୁଲ ରାସ୍ତା ଯିବାକୁ କେବେ ଦେବନି और जानी छु बे और जानी छु तो ए बाबा सिंह विषय तू कौन जानी छु कह ଜାଣିଛି ତମେ ନିରୀହ ଝିଅମାନଙ୍କୁ ଚାକିରି ଦେବ ବାହାନାରେ ତମେ ତାଙ୍କ ଦେହ ବେପାର କରୁଛ ଆଉ ଏକୁଟିଆ ଝିଅ ପିଲା ଦେଖିଲେ ତମେ ତାକୁ ବଳାତ୍କାର କରୁଛ ଏସବୁ ତମ ସ୍ତ୍ରୀ ବଞ୍ଚି ଥାଉ ଥାଉ କରୁଛ ତମକୁ ଟିକେ ଲଜ୍ଜା ଲାଗୁନି आई की लाज लगी बाबे झियो व्यापार करी मु लक्ष लक्ष टंका कमाई ओडिशा सुंदरी मान को मु विदेश पार्सल कर दे सुंदरी मान देखले ए बाबा सिंह पागल हो जाए कही पारिबु तो दामी पाट शाड़ी पिंधे छो लक्ष लक्ष टंकार गहना पिंधिचु केवल से टंकार ଦରକାର ନାହିଁ ତମର ପାପ ଧନ ଦରକାର ନାହିଁ ତମର ସୁନା ଗହଣା ଜହରେ ସଜେଇବା ଅପେକ୍ଷା ବରଂ ଚିରାପଡ଼ା ପିନ୍ଧି ପୁଙ୍ଗଳରେ ବା ବେଶ ବାହାରିଲ बोलो पुंगुला है बोल এই সরস্ত্র সমস্তে কইবে বাবা সিংহ স্ত্রী পুঙ্গুলা হয়ে বলুছি এবে তো আজ তবে স্ত্রী মানে কোন জানিছ বে আনি দেলে রাঁধি দেব মরি গলে কান্দি দেব তদিক কোন জানিছ কহ এ দুনিয়ারে যা পাখরে ডঙ্গা নয় মরিষ্য গুড়া কথা কছি নন্তিনি বদলি পারিবিনি ମୋ ଜୀବନରେ କେବେ ବି ବଦଳି ପାରିବିନି ହ ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି ତମେ ସବୁ ପାପ କାମ ଛାଡ଼ି ଦିଅ ତମ ଛଡ଼ା ମୋର କେହି ଅଛନ୍ତି କହିଲ ତମର ଯଦି କିଛି ହେଇଯାଏ ତାହେଲେ ମୁଁ ସହି ପାରିବିନି ମୁଁ ତମକୁ ହାତ ଯୋଡ଼ୁଛି ତମେ ଏ ପାପ କାମ ଛାଡ଼ି ଦିଅ ଯଦି ଏ ପାପ କାମ ଛାଡ଼ିବନି ତାହେଲେ ମୁଁ ତମ ନାଁରେ ପୋଲିସକୁ କମ୍ପ୍ଲେନ୍ କରିବି ହଁ ମୁଁ ପୋଲିସକୁ କମ୍ପ୍ଲେନ୍ କରିବି पुलिस को कहबो पुलिस को कहबो बाबा सिंह तगड़ाए बेईमा এই উর্মিলা নিজ স্ত্রী হই যাই পুলিস को कहबो बाबा सिंह झियो व्यापार करूची ओडिशा सुंदरी को मो विदेश पार्सल करूची हाँ उर्मिला कथारे अछि ना रहिब वंश ना बाजिब महिषी मानेटा तो बुझी पारुनी बोधे या मानेटा हला मु तोते मर्डर करिबु उर्मिला हे बाबा सिंह जीवन हजार बड़ी सवारी छी हेले आज निज स्त्री को मु आज मारिबी पुलिस को कहबो पुलिस आसीब पुलिस ଆଜ୍ଞା ସିଂହ ବାବୁ ଘରେ ଅଛନ୍ତି कौन है बे नमस्कार कौन है कह ଆଜ୍ଞା ଆମେ କାଲିକାଟାରୁ ଯୋଉ ଚାରିଟା ସୁନ୍ଦରୀ ସୁନ୍ଦରୀ ଝିଅ ହାଣିଥିଲୁ अबे तंको पूरा मु तଳ ଘରେ ବନ୍ଦ କରି ରଖିଛି ନାଇଁ ଆଜ୍ଞା ସେଠି ତାଲା ମେଲା କବାଟ କଲା ସେଠି ଝିଅ ନାହିଁ କି ପୁଅ ନାହିଁ और कौन सब ଝିଅମାନେ ଆଉ ନାହାନ୍ତି सबने गले कोन ताको छाड़ला के ମୁଁ ସେମାନଙ୍କୁ ଛାଡ଼ିଦେଲି ମୁଁ ସେମାନଙ୍କୁ ଛାଡ଼ିଦେଲି आई के कौन भाई छाड़िले तो अबे काई के छाड़िले तो କାହିଁକି ନା ସେମାନେ ବଞ୍ଚିବା ପାଇଁ କେତେ ଆକୁଳ ଚିତ୍କାର କରୁଥିଲେ ମୁଁ ତା ସହି ନ ପାରି ମୁଁ ସେମାନଙ୍କୁ ଛାଡ଼ିଦେଲି दिलोर बेड़ा छाड़ी देलो तो मरण को तो निमंत्रण करी सारी चोर बेड़ा अबे सेमन को भाई मो 10 लाख टंका एडवांस सारी सारी छी राती पहले ओडिशा छाड़ी से माने दुबई जाई थाते तो छाड़ी देलो मरे मोर बेड़ा तो मरण आज मोरी हाथ रे सुनिश्चित हबो हाराम चाही छाड़ी दे छ ए देख ରହିଛ ଭାଇ ରହିଛ ଭାଉଜ ଏମିତି ମାରୁଛ କାହିଁକି ଯୋଉ ସମୟରେ ନିଜ ସ୍ତ୍ରୀକୁ ବିନା ଦୋଷରେ ମାରନ୍ତି ସେମାନେ ଗୋଟି ଗୋଟି କାହା ପରିସ ମତେ ଲାଗୁଛି
ମତେ ଲାଗୁଛି ତମେ ଗୋଟେ କାହା ପୁରୁଷ। କିଏ କହିଲା ରାମ ରାଜ୍ୟ ନାହିଁ? ଏବେ ବି ରାମ ରାଜ୍ୟ ଅଛି। ଭାଇକୁ ସବାଟ କରିବା ବଦଳରେ ମନେ ଅଛି ଲକ୍ଷ୍ମଣ ରାମଙ୍କ ପାଇଁ 14 ବର୍ଷ ବନବାସ ଯାଇଥିଲେ। ହେଲେ ତୁ ସେଇ ଲକ୍ଷ୍ମଣ ନୁହଁ, ତୁ ହଉଛୁ ମୋ ପାଇଁ ଗୋଟାଏ ଶତ୍ରୁ। ବଜାର ତ ଭାଉଜକୁ ବଜାର। ମୁଁ କାହିଁକି ମାରୁଥିଲି ଆମେ କବେ ତ ଲକ୍ଷ୍ମଣ ଦିଅରକୁ କହ ମୁଁ କାହିଁକି ମାରୁଥିଲି। ହଁ ମୁଁ ସବୁ ସତ କଥା କହିଦେବି ଆକାଶକୁ। ମତେ ବଞ୍ଚା ଆକାଶ, ନହେଲେ ତମ ଭାଇ ମତେ ମାରିଦେବେ। ତମ ଭାଇ ନା 4 ଜଣ ଝିଅଙ୍କଟେ ଆମ ଘରେ ରଖିଥିଲେ। ମୁଁ ସେମାନଙ୍କୁ ଛାଡ଼ିଦେବାରୁ ତମ ଭାଇ ମତେ ମାରୁଛନ୍ତି। ମତେ ବଞ୍ଚା ଆକାଶ, ନହେଲେ ମତେ ମାରୁ ମାରୁ ଜୀବନରେ ମାରିଦେବେ। ମୁଁ ତମ ହାତ ଯୋଡ଼ି ରାଉରା ହଉଛି, ମତେ ବଞ୍ଚେଇ ଦିଅ। ସେତିକି ନୁହେଁ ଭାଉଜ, ଖାଲି ସେତିକି ନୁହେଁ, କାଲି ଗୋଟିଏ ଝିଅକୁ ହାତ ଲଗେଇ ଜଣକୁ ହାତରୁ ମାଡ଼ ଖାଇଛନ୍ତି। ଏ ଆକାଶ ବାବୁ କାଇଁ ମିଛ କହୁଛନ୍ତି? କାଇଁ ମିଛ କହୁଛନ୍ତି? ଆଜ୍ଞା ପୁରା ଗାଡ଼ିରୁ ପଡ଼ିଗଲେ ନା ଆଉ। ଏ ଦେଖୁନୁ ପଟି ବଡ଼ି ବନ୍ଧା ହେଇଛି, କିଛି ଅସୁବିଧା ନାହିଁ। अबे चुप कर। अबे ए पूरा बसरे सब भूल करे भाई तो ठीक भी लाज लागुनी। अबे तोरी पे मो भाई खराब रास्ता जीवा को बाध्य होचे। बेसी पार्टी करिबो तो एठी मारी शेष कर देबी। और राम जादा भाई मो संग साथी समस्त गोटी गुंडारू पाई गुंडा करछथि। ए समाज मोडटी की बाड़ चलिबा को मते लज्जा लागुचे। ए समाज मोडटी की बाड़ चलिबा को मते लज्जा लागुचे। एबे समय अछि भाई तुमे सुधरी जाओ। नो नेभर। এই বাবা সিং তা জীবନରେ কেবে ବି ବଦଳି ପାରିବ ନା ବେ କହିପାରିବୁ ତ। ଦାମୀ ଦାମୀ ଗାଡ଼ି ଚଢ଼ୁଛୁ, ଲକ୍ଷ ଲକ୍ଷ ଟଙ୍କା ନେସ୍ କରୁଛୁ, ମୋର ସ୍କୁଲରେ ପଢ଼ଉଛୁ କ କେବଳ ସେଇ ଝିଅ ବେପାର ଟଙ୍କା। ଏ ବଜାରି ବୁଝିଛୁ ଭାଇ, ଟଙ୍କା ଏତେ ସବୁ କୋଉଠୁ ଆସୁଛି? ଏ ଦୁନିଆରେ ଯାହା ପାଖରେ ଟଙ୍କା ନୁହେଁ ମଣିଷ ଗୁଡ଼ାକ ତାକୁ ଚିହ୍ନନ୍ତିନି। ଶୁଣ ଆକାଶ, ଆଜିଠାରୁ ଯଦି ତୁ ମୋ ରାସ୍ତାର କଣ୍ଟା ହେବା ପାଇଁ ଚେଷ୍ଟା କରୁ ତାହେଲେ ମୁଁ ଭୁଲିଯିବି ମୋର ଗୋଟାଏ ଭାଇ ଥିଲା ବୋଲି। ଦରକାର ପଡ଼ିଲେ ମୁଁ ତତେ ମର୍ଡର କରିବି। ଆଉ ଶୁଣୁ ମିଳା, ଆଜିଠାରୁ ଯଦି ଦିଅର ସହିତ ମିଶି ମୋ ରାସ୍ତାର କଣ୍ଟା ହେବା ପାଇଁ ଚେଷ୍ଟା କର ତାହେଲେ ତୋ ସ୍ୱାମୀଟା ବଞ୍ଚି ଥାଉ ଥାଉ ମତେ ବିଧବା ହବାକୁ ହବ। तो सिंदूर को मुझे दे पहुंचे देवी ए सारा सना बुले बुले कहबो बाबा सिंह ता मोरी सारी छी। এই কথা যেবি তো 2 জন দি হাতে মনে রাখিবা দরকার। আসো যাই। तम भाई के मଣିଷ परी मଣିଷଟିଏ ହେବେନି। ଆଉ କେବେ ଭାଇର ରାସ୍ତାକୁ ଫେରି ଆସିବେନି। ଓ ଆକାଶ କେବେ ଫେରି ଆସିବେନି। ନାଇଁ ଭାଉଜ ନାଇଁ, ଭାଇଙ୍କ ମନରେ ଖରାପ ଭାବନା ଜାଗା କରିଦେଇଛି। ତା ଦୂର ନ ହବ ଯାଏ ସିଏ କେବେ ଭଲ ମଣିଷ ରହିପାରିବନି। ଭାଉଜ ସିଏ କେବେ ଭଲ ମଣିଷ ରହିପାରିବନି। ଆକାଶ ମୁଁ ଆଉ ଅପବାସ ସହିପାରୁନି। ଗାଁ ଲୋକମାନେ କେତେ ଯାଇନଥିବା କଥା କହୁଛନ୍ତି। ଏ ଗାଁ ଲୋକମାନେ କଣ କହୁଛନ୍ତି ତୁ ଜାଣିଛୁ? ଏ ଲୋକମାନେ କହୁଛନ୍ତି ଦେଖରେ ଦେଖ ବାବା ସିଂର ସ୍ତ୍ରୀ ଆସୁଛି, ପୁଣି ବାପ ଧନକୁ ଦେହରେ ସଜେଇ ରାଣୀ ବୋଲି ଚାଲି ଆସୁଛି। ଏସବୁ ମୁଁ ସହିପାରୁନି। ଆଉ ତମର ଭାଇର କୁକର୍ମ ପାଇଁ ମୁଁ ମୋ ବାପା ଘରକୁ ଯିବାକୁ ବି ମତେ ଲଜ୍ଜା ଲାଗୁଛି। ଆକାଶ ମତେ ଲଜ୍ଜା ଲାଗୁଛି। ଖାଲି ତମେ ନୁହେଁ ଭାଉଜ,
ଖାଲି ତମେ ନୁହେଁ ସେ ସବୁ ପାଇଁ ମୁଁ ବି ଅପମାନ ପାଉଛି। ହେଲେ ମୁଁ କ'ଣ କରିବି? ମୁଁ ନିଜେ ବି କିଛି ବୁଝିପାରୁନି ଭାଉଜ, ମୁଁ ନିଜେ ବି କିଛି ବୁଝିପାରୁନି। ଆକାଶ ମୁଁ ସତ କହୁଛି ଅପମାନ ସହିପାରୁନି। ଭାବୁଛି ମୁଁ କୋଉଦିନ ଗୋଟେ ବିଷ ପିଇ ଆତ୍ମହତ୍ୟା କରିଦେବି। ହଁ ମୁଁ ଆତ୍ମହତ୍ୟା କରିଦେବି। ନାଇଁ ଭାଉଜ ନାଇଁ, ସେମିତି କୁହନି ଭାଉଜ, ତମେ ସେମିତି କୁହନି। ତମେ ଦେଖିବ ଭାଉଜ, ଭାଇକୁ ଦିନେ ନହେଲେ ଦିନେ ମୁଁ ନିଶ୍ଚୟ ଭଲ ବାଟରେ ଫେରାଇ ଆଣିବି। ହଁ ଭାଉଜ, ମୁଁ ନିଶ୍ଚୟ ଭଲ ବାଟରେ ଫେରାଇ ଆଣିବି। ଆକାଶ ତମେ ସତ କହୁଛ ତମ ଭାଇକୁ ଭଲ ରାସ୍ତାରେ ଫେରାଇ ଆଣିବ? ହଁ ଭାଉଜ, ମୁଁ ସତ କହୁଛି, ଭାଇକୁ ଦିନେ ନହେଲେ ଦିନେ ମୁଁ ନିଶ୍ଚୟ ଭଲ ବାଟରେ ଫେରାଇ ଆଣିବି। ଏବେ ଚାଲ। ଆଜି ହେଉଛି ମୋ ଭଉଣୀ ମାଲିର ବାହାଘର। ଆଉ କିଛି ସମୟ ପରେ ଲଗ୍ନ ସମୟ ପହଞ୍ଚିଯିବ। ହେଲେ ଏଯାଏ ବରଯାତ୍ରୀ ଆସି ପହଞ୍ଚି ନାହାନ୍ତି। କୋଉଠି ଥିବେ କେଜାଣି? ଏକଥା ଭାବିଲା ବେଳକୁ ମତେ ଭାରି ବିବ୍ରତ ଲାଗୁଛି। ହଁ ମତେ ଭାରି ବିବ୍ରତ ଲାଗୁଛି। ଶଙ୍କରା ରେ ଶଙ୍କରା, କୁଆଡ଼େ ଗଲୁ ରେ ବାପା? ମୁଁ ଏଇଠି ଅଛି ମଉସା। ହେଲେ ମଉସା ଆପଣ ଏକା ଆସିଲେ ଯେ ବରଯାତ୍ରୀ ଆସିନାହାନ୍ତି? ଡାକନ୍ତୁ ଡାକନ୍ତୁ ମଉସା, ଏପଟେ ପରା ଲଗ୍ନ ସମୟ ଗଡ଼ିଗଲାଣି। କ'ଣ କହିବି ରେ ଶଙ୍କରା, ମତେ ଲାଗୁଛି ଏ ବାହାଘର ହେଲା ଅବସ୍ଥାରେ ନାହିଁ। ଏ ବାହାଘର ହବନି ମାନେ? ଆରେ ତୁ ତ ଜାଣିଛୁ ମୋ ଭଣଜା ମଦ ବାଡ଼ି ପିଆ ପିଇ କରେ ବୋଲି ଆଜି ବାହାଘର ଖୁସିରେ ଟିକେ ବଢ଼େଇକି ପିଇଦେଲା ନା ଆଉ। ଠିକ ଅଛି ମଉସା, ତମେ ତାକୁ ବେରିକି ତ ନେଇ ଆସ, ଆମେ ବାହାଘରଟା ସାରିଦେବା। ଆରେ ସେ ଉଠିଲେ ତ ଆଣିବୁ, ରାସ୍ତାରେ ଶୋଇଛି ଏ ଯାଏ ଉଠିନି। ସେ ବେଦିରେ ବସିବ କେମିତି, ବା ହବ କେମିତି? ଏ ବାହାଘର ହେଲା ପରି ଲାଗୁନି। ହେ ଭଗବାନ, ଏବେ ମୋ ଭଉଣୀର ଅବସ୍ଥା କ'ଣ ହବ? ସେ କ'ଣ ସାରା ଜୀବନ ଏମିତି ମଙ୍ଗଳା କନ୍ୟା ହୋଇ ରହିଯିବ? ନାଇଁ ନାଇଁ ମଉସା, ମୁଁ ସେମାନଙ୍କୁ ଅଟକାଇବି। ଏ ବାହାଘର ମୁଁ ନିଶ୍ଚୟ କରିବି ମଉସା। ଚାଲନ୍ତୁ ମଉସା, ମୋ ସାଙ୍ଗରେ ଚାଲନ୍ତୁ ଆପଣ। ମୁଁ ଏ ବାହାଘର କରିବି। ନା, ଏ ବାହାଘର କେବେ ହେଇପାରିବନି। ମୁଁ ବରଯାତ୍ରୀ ମାନଙ୍କୁ ଫେରାଇ ଦେଇଛି। କାହିଁକି ମଉସା, କାହିଁକି ଆପଣ ଏତେ ବଡ଼ ନିଷ୍ପତ୍ତି ନେଲେ? କାହିଁକି ଆପଣ ଏ ବାହାଘର ଭାଙ୍ଗି ଦେବାକୁ ଚାହୁଁଛନ୍ତି? ଏ ବାହାଘର ଭାଙ୍ଗିଗଲେ ମୋ ଭଉଣୀର ଜୀବନଟା ନଷ୍ଟ ହେଇଯିବ ମଉସା। ତମ ଭଉଣୀର ମଙ୍ଗଳ ପାଇଁ ମୁଁ ସବୁ କାମ କରିଛି। ପୁଅ ମୋର ଘୋଡ଼ା ମଧୁଆ, ଭାବିଥିଲି ବାହାଘର ପରେ ସୁଧୁରି ଯିବ, କିନ୍ତୁ ଆଜି ବି ସେ ଏମିତି ମଦ ପିଇଛି ଯେ ଠିଆ ହେଇପାରୁନି। ମୁଁ କେଉଁ ହିସାବରେ କହିଥାନ୍ତି ଯେ ମୁଁ ଘରର ବାପା ବୋଲି। ମୁଁ ଆସୁଛି ବାବୁ, ମୋର ଭୁଲ ଥିଲେ କ୍ଷମା କରିଦେବ। ହଁ, ଭୁଲ ଥିଲେ କ୍ଷମା କରିଦେବ। ହେ ଭଗବାନ, ମୋ ଭଉଣୀର ଅବସ୍ଥା ଏବେ କ'ଣ ହବ? ତା ଜୀବନଟା କ'ଣ ନଷ୍ଟ ହେଇଯିବ? ସେ କ'ଣ ସାରା ଜୀବନ ଏମିତି ମଙ୍ଗଳା କନ୍ୟା ହେଇ ରହିଯିବ? ମଉସା, ମୁଁ ତୁମକୁ ହାତ ଯୋଡୁଛି ମଉସା, ଏ ବାହାଘରଟା ଆପଣ କରିଦିଅନ୍ତୁ ମଉସା। ମୁଁ ତୁମ ଗୋଡ଼ ତଳେ ପଡୁଛି ମଉସା। रे ରଜତ, ଇଏ କ'ଣ କଲୁ ବେ? ହଁ, ଆରେ ମୁଁ ପୁରା କହିଥିଲି
ଆଜି ଗୋଟେ ଦିନ ନ ପିଇବା ପାଇଁ ଆରେ 2 ଘଣ୍ଟା ସମ୍ଭାଳି ପାରିଲୁ ଏ ବାହାଘର ହବ ମୁଁ କହୁଛି ମାନେ ଏ ବାହାଘର ନିଶ୍ଚୟ ହବ। ମଉସା ଏ ମଧୁଆ ମାନେ କିଏ ମଉସା? ରେ କଣ ଜାଣିପାରୁନୁ ଇଏ ବରାବର ୟା ପାଇଁ ମୋର ବର ମଉସା ଆପଣ ତ କହିଲେ ବରଯାତ୍ରୀ ଫେରି ଯାଇଛନ୍ତି ବୋଲି। ରାତ୍ରି ସିନା ଫେରିଗଲେ କିନ୍ତୁ ମୁଁ ଯାଇନି। ଘର ଅଛି ମାନେ ଏ ବାହାଘର ନିଶ୍ଚୟ ହବ। କଣରେ ସାଙ୍ଗ? ଠିକ ଅଛି ଯେ ଆଜି ଭଳି ବାହାଘର ଦିନରେ ମଦ ପିଇବାଟା କ'ଣ ଠିକ କଥା? କଥା କଣ କି ପାଣି ଟିକେ ନ ପିଇଲେ ରହିଯିବି କିନ୍ତୁ ମଦ ଟିକେ ନ ପିଇଲେ ମୁଁ 1 ଘଣ୍ଟା ବି ରହିପାରିବିନି। କିଛି ଅସୁବିଧା ନାହିଁ ମୁଁ ପୁରା କଣ୍ଟ୍ରୋଲରେ ଅଛି। କବାଟ ଟିକେ ଶୁଙ୍ଗିକି ଦେ। ରେ ଗୁଲୁ ଯା ସେ ପାନ ଦୋକାନରେ ଗୋଟେ କ୍ୱାର୍ଟର ମିଳୁଛି ନେଇ ଆସିବୁ। ନିଶା ନହେଲେ ବେଦିରେ ବସି ହବନି। ଠିକ ଅଛି ସାଙ୍ଗ। ଓ ଯାଉଛି ସାକଡ଼ା କଣ ଆଣିବି ସାଙ୍ଗ? ଯାବେ ଶୋ କୁକୁର ଗୋଟେ ନେଇକି ଆସିବୁ ଚେଚେଡ଼ା କରି ଖାଇବୁ। ତୋ ବାପା ଦୂର କେବେ ଆଣିବୁ ଶୁଣା ମାଟି ଉଡ଼ାଉରେ ଚାକଡ଼ା ପାଇଁ କଣ ଆଣିବି କହ? ଆବେ ଯାବେ ଆବେ ଚାଲ। ମାମୁଁ ମୋ କନ୍ୟା କାହିଁ ମୋର ପୁରା ରେଡି ବାହା ହେବାକୁ ମୋ ମୁଡ୍ ଆସିଗଲାଣି। ରେ କନ୍ୟା କାହିଁ? ହେ ରଜତ ଇଏ କଣ କଲୁ ବେ? ତୁ ଆମ ମାନ ସମ୍ମାନକୁ ମାଟିରେ ମିଶେଇ ଦେଲୁ। ଏ ବାହାଘର ହବନି ଚାଲ ଆମେ ଘରକୁ ଯିବା ଚାଲେ। ଭାଇ ମଉସା ଏ ବାହାଘର ହବ ଆଉ ଏଇ ରଜତ ବାବୁ ସାଙ୍ଗରେ ଏଇ ମୋ ଭଉଣୀର ବାହାଘର ହବ। ନା ମୁଁ ବାହା ହେବିନି। ଏମିତି କଣ ଘର ମଧ୍ୟ ସାଙ୍ଗରେ ମୁଁ ବାହା ହେବିନି। ମାନେ ମୁଁ କହୁଛି ମାନେ ଏଇ ରଜତ ବାବୁ ସାଙ୍ଗରେ ଏଇ ତ ବାହାଘର ହବ। ସବୁ କଥା ଜାଣି ସାରିଲା ପରେ କେମିତି କେମିତି ଯୋ ଭଉଣୀ ସହିତ ଏ ମଧୁଆ ସାଙ୍ଗରେ ବାହାଘର କରିବାକୁ ଚାହୁଁଛ? ହଁ ମୁଁ ଚାହୁଁଛି ଆଜି ଯଦି ତୋର ବାହାଘର ନ ହୁଏ ତାହେଲେ ତୁ ସେ ଶିବା ଡ୍ରାଇଭର ସହିତ ଫେରାର ହେଇଯିବୁ। ଏ କଥା ମୁଁ ଜମା ସହିପାରିବିନି। ତମେ କୁହ ଭାଇ କୋଉ ଗୁଣରେ ସେ ଶିବା ଅପେକ୍ଷା ଏଇ ମଧୁଆ ତମକୁ ଭଲ ଲାଗୁଛି? ହଁ ମତେ ଭଲ ଲାଗୁଛି ଆଉ ଏଇ ରଜତ ବାବୁ ସାଙ୍ଗରେ ତ ବାହାଘର ହବ ଆଉ ହବ। ନା ମୁଁ ବାହା ହେବିନି। अबे हे मो कन्या को मारचु कहीं मो कन्या ऊपर को हाथ उठेले तोते मर्डर कर देबे। ଇରେ ହେ ରହ ବେ ଶୋ ଏମିତି କଣ ହଉଛୁ ବେ? ଆରେ ଆଗ ଝିଅଟା ରାଜି ହଉ। ओके जोटा राजी हम कि नहीं पचार राजी हेले बाहा हेबी राजी न हेले सीधा मत काउंटर को पलि शीघ्र मत खबर दब। ओके ମଉସା ଆପଣ ତ ବେଦିରେ ବ୍ରାହ୍ମଣ ରେଡି କରନ୍ତୁ ମୁଁ ଝିଅକୁ ନେଇ ଆସୁଛି। ହଉ ଠିକ ଅଛି ମୁଁ ଗଲି ବ୍ରାହ୍ମଣ ରେଡି କଲି ତୁ ଝିଅକୁ ନେଇ ଶୀଘ୍ର ଆସିବୁ। ହଁ ଠିକ ଅଛି ମଉସା ଆପଣ ଯାଆନ୍ତୁ। ଓ ନେଇକି ଆସିବୁ ମୁଁ ରେଡି କରିଥିବି। ଠିକ ଅଛି ମଉସା। अरे चल बेटे को चल। ना मुझे बेटे अरे कौची परा बेटे को चल। ना सही बातों को मुबाह है बेटे। हाँ मुबाह है बेटे। तमाले तू से शिवा ड्राइवर से तो फेरारे जीवा चाहूछु ना अलक्षणी आज मु तते मारू मारू जीवन रो मारी देबे। हां तते मु मारी देबे। लो भाई आओ मते मारोनी तुमको छाने बुराजी ताले चुपचाप चल
ବେଦୀକୁ ଯାଇ ବସ। ଭାଇ ତମେ ମୋ ବଡ଼ ଭାଇ ବୋଲି ଆଜି ମୋର ସବୁ ଆଶା ସ୍ୱପ୍ନକୁ ଭାଙ୍ଗି ଦେଲ। ଭଉଣୀର ଲାଚାର ଅବସ୍ଥା ଦେଖି ତମ ମନକୁ ଟିକେ ବି ଦୁଃଖ ଆସୁନି। ଏତେ ସବୁ ଭାଷଣ ଶୁଣିବାର ଦରକାର ନାହିଁ ମାଲେ। ମୁଁ କହୁଛି ମାଲେ ଚୁପଚାପ ଯାଇ ବେଦୀକୁ ବସ। ଆଉ ଯଦି ତୁ ବେଦୀକୁ ନ ଆସୁ ତାହେଲେ ତୁ ତ ଭାଇର ମଲା ମୁହଁ ଦେଖିବ। ଶିବା ଆମେ କେତେ ଆଶା ନେଇ ଭଲ ପାଉଥିଲୁ ସ୍ୱପ୍ନର ବାଲି ଘରଟିଏ ଗଢ଼ିବା ପାଇଁ। ହେଲେ ଆଜି ଆମର ସବୁ ଆଶା ସ୍ୱପ୍ନ ଭାଙ୍ଗିରେ ଝରକାର ହେଇଗଲା। ତୁ କୋଉଠି ଅଛୁ ମୁଁ ଜାଣେ ନା, ହେଲେ ତୋ ଠାରୁ ମୁଁ ଏତେ ଦୂରକୁ ଚାଲି ଆସିଛି ଯେ ତୁ ଖୋଜିଲେ ବି ଆଉ ମତେ ପାଇପାରିବୁନି, ଆଉ ମତେ ପାଇପାରିବୁନି। विष्णु मंगल मधुसूदन मंगल पंडरी कक्ष मंगल गरुड़ मंगल माधव हरि माधव माधव हरि सुमरन सुमाधव नित्य सकल कार्य सुमाधव यथा रावणस्य मन्मद यथा नळस्य दमयन्ति तथाध्य परिणय रजतस्य मनिनी। भल पाइल जीवन भाग्य करता पाख देला दूरे। भल पाइल जीवन भाग्य करता पाख देला दूरे। केते आशा हिले मनरे जड़ी पास यही प्रेम रे पर धरी दिए लुहर भिजु दिए ये जीवने ये मित्र कहीं हुए ये जीवने ये मित्र कहीं हुए ये मित्र कहीं हुए। अरे कौन गला ଶେଷରେ ପୁଅକୁ ଏଠି ଛାଡ଼ି ଚାଲି ଆସିଲ। ଆଉ କ'ଣ କରିଥାନ୍ତି ମାନୁଛି ସେ ସବୁଦିନ ମଦ ପିଉଛି ଆଜି ଗୋଟେ ଦିନ ନ ପିଲେ ହେଇନଥାନ୍ତା।
ସେ କୁଳାଙ୍ଗାର ଆଜି ବି ମୋତେ ବୁଝି ଠିଆ ହେଇପାରୁନି ଭୟ ଭିତରେ ପଡ଼ି ଯାଉଛି ସେଠି ଲୋକମାନେ ଚାକର ହେଉଥିଲେ ସେଠି ମୁଁ କେମିତି ପରିଚୟ ଦେଇଥାନ୍ତି ଯେ ଘରର ବାପା ବୋଲି ଆରେ ପୁଅଟା ବଳେ ଖୁସିରେ ପିଇଦେଲା ତା ଦେଖୁ ବାବା ଭିତରେ ଚାଲି ଆସିବ କିଏ କିଏ ବାପା ତମେ ଚନ୍ଦ୍ରମୁଖୀ ମୋ ସମାଳି କଥାବାର୍ତ୍ତା କର तो मारो तो हमारो ना हमारा पापा माँ आज मोरे दिन बुने तुम्हें गंडगोल हो जाओ बोरे जात्री करने नहीं गरम मोरे मोजी गले नहीं जाओ से मानुक बासोड़ी आना सतारे हे माल मु जाई देखे मो बर बसरे केम देखा जाउची तो मो बो दिले तो देखिबो मो बो नाही तमे से गोला कुआडे कोन्या ने आसिला बेले ओदा बाटुरी गाडी रोली की सीधा मोद बाटी को चाली गला एतरा जानी पारले तो बोर कारनामा रोहबा से जत जा हेले भी से मो बनाओ कौन गेम खीगा मार जो हर जाओ तुम्हें हाँ तुम जाओ मो आर तुम जाओ तो नहीं आई देखिवा मो बहुरानी केते सुना बिंदी थिबा हेलो ये कौन बेकोड़ा में खाली होला बोले हाय तो भाई कौन एड़े हो मगा सुना न होलाई भीतर हरुडे दही बारलानी काई कान देखिबा हम आनरे किछि नाही बोले हाय किछि तो नाही रास्ता में बसी बिखो ना तू मो घरे बोगु एकलो आगी ओ चंद्रमुखी आज मैं जटिके चुप रुहा काई जुराई मो हर काई जुराई हेलो हेलो सुना जोड़ी केते बिंदु देखिबा हाथ पर किछि नाही मां नुआ बोटा करो बससु एमिति खराब कथा कहबाकू तुमको टिके खराब लागुनी पचार सही কথা ताकू पचार बारे न जाओ अरे मु देखिनी अरे बोय आसना सुना जोड़ी खोंडम नाही से कथा कहि दे रे भाजी जाऊ जाऊ हो ताको मुंडरे बसाई रखो किया कहला नुआ बहु किछि आनिनी बोली से चूड़ी हार कानफुल सब पिंधिकी आसतिला गामुंडरे रजत भाई नुआ बहु पागरु सब सुना गहना छोड़े नहीं मद पीवाकू चली गला आ से गोटे माताल है रास्ता गड़े शोची शुणी पारल तो तुम पोर कारनामा बोला एगो तू कम नहीं डरवा मु पूरा है ना देखी कि आसीची जाओ तुम पोकू उठे की आनिबो हे मां मो पर रास्ता पर पड़ी छी रजत रे रजत ये कौन कोले बापा निज घर को सजाने मग जाए गोटे निरीह निष्पाप झीको निज मद हाथ में चंदी देले मोर भूल रे माँ भूल तुमर भूल भाई भौजों को जीवन आज नष्ट हो गला या परे तांगा गिरी जो तो तड़ा लो चरिबो आमी केबे शांति रे बंची पारिबुनी बापा केबे नुए आपण निराश होतुनी बापा मो पर भरोसा रखतु आपण को बाट भूला पोको मु ठीक बार को फेरे आनीबी किंतु केमिति रे माँ आपण को आशीर्वाद मो पर रहिले मु सब किछ करि पारिबी बापा हाँ सब किछ करि पारिबी
ହଁ ସବୁ କିଛି। মানি ডার্লি মানি মাই সুইট ডার্লি ମୁଁ ଆସିଗଲି ତମ ସ୍ୱାମୀ ଦେବତା। ତମେ ସମସ୍ତେ କହିଲେ ଆଜି କୁଆଡ଼େ ମୋ ବାସର ରାତି, ଆଜି ରାତିଟା ତୋ ସ୍ତ୍ରୀ ସହିତ ରହିବୁ ବୋଲି, କାହିଁକି ନା ତୋ ପାଖକୁ ଆସିବାକୁ ମୋତେ ଭାରି ଲାଜ ଲାଗିଲା, ସେଇଥିପାଇଁ ଆଜି 4 ଫେକ୍ ମାରିକି ଆସିଛି। ତାମାନେ ଆଜି ପରି ଦିନରେ ବି ତମେ ମଦ ପିଇଛ? ମୁଁ ନୁହେଁ ମ, ତମ ପାଇଁ ବି 2 ଫେକ୍ ନେଇ ଆସିଛି, ଆସ ମାରିଦେବା, ମାହୋଲଟା ପୁରା ଜମିଯିବ। ବହୁତ କର। ନିଜ ସ୍ତ୍ରୀକୁ ମଦ ପିଇବା କହିବାକୁ ତମକୁ ଟିକେ ଖରାପ ଲାଗୁନି? ଆଜି ପରା ଆମ ବାସର ରାତି, ଆମେ 2 ଜଣ ଆଜି ଗୋଟେ ନୂଆ ଦିନ ଆରମ୍ଭ କରିବା। ସରି ଡାର୍ଲିଂ, ସରି, ତମେ ନ ପିଇଲେ ନାହିଁ, ମୁଁ ପିଇ ଦଉଛି। ଏଥର ଆସ, ବାସର ରାତି କରିବା। ଏ ଭଗବାନ, ଏବେ ମୁଁ କଣ କରିବି? ଆରେ ଆସ ନା ୟାର। ତାହେଲେ ମତେ ବାହାରେ ଆଣିଥିଲ କାହିଁକି? ଇରେ ବାପା କହିଲା ବୋଲି ନା ଆଉ। ନହେଲେ ମୁଁ ବି ପଚାରିବା ଲୋକ ନୁହେଁ। ଛି! ଏଇ କଥା ତମେ କହିପାରୁଛ? କଣ କରିବି ମୁଁ? ମୁଁ ପରା ମଧୁଆ ବରକୁ ବାହା ହେଇଛି, ଆଉ କାହାକୁ କହିବି? ଆବେ ହେଇ, ମୁଁ କଣ ତ ବୋପା ଟଙ୍କାର ମଦ ପିଉଛି, ତୁ ମତେ ମଧୁଆ କହୁଛୁ? ହଁ ତମେ ମଧୁଆ, ଯେ ନିଜ ପରିବାର କଥା, ନିଜ ସ୍ତ୍ରୀ କଥା ପଛରେ ପକେଇ ଦିନ ରାତି ଖାଲି ମଦ ପିଏ, ସିଏ ଗୋଟେ ମଣିଷ, ସିଏ ଗୋଟେ ପଶୁ। ଆବେ ହେଇ ବେଦାତି ମାଗିନିଆ, ତୁ ମତେ ଅମୃତ କହିଦେଲୁ, ପଶୁ କହିଦେଲୁ। ଆରାମ ଚାଧି, ଏଇ ଦେখ ତୋ ଅବସ୍ଥା ମୁଁ କଣ କରୁଛି, ଆରାମ ଚାଧି। আবে হে, তু ମୋ ସ୍ତ୍ରୀ ଜାଗାରେ ରହ, ମୁଁ ମଦ ପିଏ କି ଆଉ କିଛି ବି କରେ, ସେଥିରେ ତୋର ମୁଣ୍ଡ କାଢ଼ିବା ଦରକାର ନାହିଁ। ଆରେ ମୋ କଥା ଟିକେ ଶୁଣ। ଏ ଭଗବାନ, ମୋତେ କାହିଁକି ଜାଗାରେ ଆଣି ଝନ୍ତି ଦେଲ? ସ୍ୱାମୀଟା ମୋର ଘୋଡ଼ା ମଧୁଆ, ଆଉ ମୁଁ କାହା ସହିତ ସଂସାର କରିବି? ଭାଇ ଶିବାକୁ ଭଲ ପାଉଥିଲି ବୋଲି ତାଠାରୁ ମୋତେ ଛଡ଼େଇ ଆଣି ଏ ମଧୁଆ ରଜ ସହିତ ବାହା କରିଦେଲ ନା। ଧରି ଆସିକି ଦେଖ ଭାଇ, ତମ ଭଉଣୀ କେମିତି ଅଛି? ସବୁ ତମ ଭାଗ୍ୟର ରେଖା, ଆଉ ମୁଁ କାହାକୁ କହିବି? ମୋ କଥା କିଏ ଶୁଣିବ? ଆଉ କିଏ ଶୁଣିବ? କଣ କହିଲା ହରାମ ଯଦି ମଧୁଆ? ଆରେ ସ୍ୱାମୀ ମଦ ପିଇଲେ ସ୍ତ୍ରୀର କଣ ଭାସି ଯାଉଛି? ଆଜିକାଲି ବାହା ହେବାଟା ସବୁଠୁ ବଡ଼ ଭୁଲ। ହଁ, ସବୁଠୁ ବଡ଼ ଭୁଲ। ବାବୁ ଆମକୁ ବଞ୍ଚାଅ। ମାନେ କଣ ହେଇଛି ତମର? ସେ ଗୁଟେ ଆଣୁଥିଲେ ବାବୁ, ଆଉ କହୁଥିଲେ ସେମାନେ ଆମକୁ କଲିକତା ନେଇ ବିକ୍ରି କରିଦେବେ। କଳ ବଏ ତାଙ୍କ ହାତରୁ ଆମେ ଖସିକି ଚାଲି ଆସିଛୁ, ସେମାନେ ଆମ ପିଛା କରୁଛନ୍ତି। ତୁ ହରାମ ଦାଦା କାମ କରୁଛି ଦେଖିବା, ତମେ ଏଠି ରୁହ।
ବୁଡ଼ିବନି କ'ଣ ଭାବିଲ ଆମକୁ ଆମ ଆଖିରେ ଧୂଳି ମାରି କଷି ଆସିବ ଆବେ ଚାଲ ବେ रे मामू तमे रे ଭଣଜା ରଜ ତ ତୁ ସେମାନଙ୍କୁ ଛାଡ଼ିଦେ ବାପା ସେ ସବୁ ଆମ ଦନ୍ଦାପାଣିର କଥା ତମର କାଇଁ ବାମଣି ନାହାନ୍ତି ମୋର ଝିଅକୁ ଉଠେଇ ନାହିଁ ବିକ୍ରି କରିଦଉଛ ଏ ଛାଡ଼ ବେ ଛାଡ଼ ସେଉ ସେମାନେ ନିତିଦିନିଆ କାମ ଶୁଣ ସେମାନଙ୍କ ପାଇଁ ମୁଁ ଆଡ଼ଭାନ୍ସ 10 ଲକ୍ଷ ଟଙ୍କା ଆଣି ସାରିଛି ମୋର ସେ ହାରାମ ସ୍ତ୍ରୀ ପାଇଁ ଏମାନେ ମୋର ହାତରୁ ଖସି ଯାଇଥିଲେ ତେଣୁ ମୋ କଥା ଶୁଣ ମୋରି ହାତରେ ଦେଇ ଯା ଏଠାରୁ ତୁ ପଳେଇ ଯା ଏମାନେ ମୋ ପାଖରେ ଆଶ୍ରୟ ନେଉଛନ୍ତି ମାନେ ମୁଁ କେବେ ତୋ ହାତରେ ଦେଇପାରିବିନି ଆବେ ତୁ କାହା ସାମ୍ନା ଠିଆ ହେଇ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ କେବେ ତୁ ବାବା ସିଂ ବାବା ସିଂ ନା ଶୁଣିଲେ এই সরস্বরা সমস্ত গতি বাবা সিং টকরা বেইমান তো ভଣଜାକୁ ବୁଝେଇ ଦେଇ ନଥିଲେ ତ ଭଣଜା가 ମୋରି ହାତରେ ମରିଯିବ ଭଣଜା ମୋ ହାତ ଯୋଡ଼ୁଛି ରେ ତୁ ଏଠାରୁ ପଳେଇ ଯା ମୋ କଥା ମାନ ଏ ଲୋକଟା ଭଲ ନୁହଁ ଭାରି ଡେଞ୍ଜର ହାତ ଉଠେଇଲା ମାନେ ପୁରା ଟିକ୍ ଟିକ୍ କରି ଆଣିଦେବ ତୁ ଏଠାରୁ ପଳେଇ ଯା ବାପା ମାମୁ ମୁଁ ମଧୁ ଆଇବାର କିନ୍ତୁ ଅନ୍ୟାୟକୁ ବରଦାସ୍ତ କରିପାରିବିନି ରେ ମରିଯିବୁ ରେ ତୁ ଏଇଠି ରଜ ତ ଯଦି କିଛି ଘଟଣା ଘଟେ ତାହେଲେ ମତେ ଦୋଷ ଦେବୁନି ମୁଁ ପାଷ୍ଟ କହିଦଉଛି ମତେ ଦୋଷ ଦେବୁନି ହେଲା ମରିବ ବେ ତୋରି ଭଣଜା ମୋରି ହାତରେ ଅଲବତ ମରିବ ଏ ରଘୁ ଦେଖୁଛୁ କଣ ବେ ମାର ବେ ଛୁଆକୁ যদি কি পদার্থে মরিস হলে যেমিতি মরিছে
তাহলে সমস্তে কইব ইয়ে গোটা গাড়ি অ্যাক্সিডেন্টে পড়েছে। যদি বাবা সিং সে কেউ কইবা পাই চেষ্টা কর তাহলে কথা কইবেনি মো, কথা কইব মো ভোজালি। এই লাগো এই সবগুলো সব ইন্সপেক্টর আসিছে, সেই সবকে প্রতি মুহূর্তে খুঁজে এটাও নিয়েছিব। গোটে চালুଥିବା ଗାଡ଼ି ଶବ୍ଦରେ ଫେଙ୍କିଦେବ, ସମସ୍ତେ ଜାଣିବେ ଯେମିତି ଏ ଗାଡ଼ି ଆକ୍ସିଡେଣ୍ଟରେ ପଡ଼ିଛି। ଦେଖୁଛି କ'ଣ ଓଡ଼ା তোতে ভাল পাল পাল ମୋ ଜୀବନ ସରିଯାଉ, ତୁମ ବିନା ଜୀବନରେ କିଛି ଲଢ଼ା ନାହିଁ। ତୁ ପରା ମନ